ନୂଆ ବର୍ଷ ଉପଲକ୍ଷେ ଆମ ସାହିରେ ହେଉଛି ଆଜି ଫିଷ୍ଟ। ଆସନ୍ତୁ ଏ ଫିଷ୍ଟ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଉ କେମିତି ମଜା ଚାଲିଛି। ଆସନ୍ତୁ ଦେଖିବା ଆଉ ତୁମେ ବି ଖୁସି ହେବା। ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଚୁଲି ଖୋଳା ହେଲା। ଏଇ ଯେଉଁ ଛୋଟ ଚୁଲିଟି ଅଛି ସେଥିରେ ହେଇପାରିବନି ଭଲ ଭାବରେ ରୋଷେଇ। ବହୁତ ଲୋକ ମେମ୍ବର ଆମର ହେଇଗଲେ ସେଥିପାଇଁ ନୂଆ ଚୁଲି ଖୋଳା ହେଲା ଆଉ ରୋଷେଇ ଆରମ୍ଭ ହେବ ଆଧେରେ। ସରିଗଲେ କଣ ହେଲା ଆମେ ଦବୁନୁ ଆସିବା ଲୋକ ଉପରେ ଡିପେଣ୍ଡ କରେ ଆସି ସାରିଲା ମାନେ ଖାଇବେ ଯାହା ୟୁଟ୍ୟୁବ୍ ବାଲାଙ୍କୁ ଆଉ ୟୁଟ୍ୟୁବ୍ରେ ଯେଉଁମାନେ ଦେଖୁଛନ୍ତି ଆମେ ଭିଡ଼ିଓ ସେମାନେ ଫଟାଫଟ ହବ ଆଜି ଗୋଟେ ପବିତ୍ର ନୂଆ ବର୍ଷ। ଆଜି ପୁଣି ବଡ଼ ଦିନ ହେଉଛି କ'ଣ ଆମ୍ବ ଦଶମୀ ପଡ଼ୁଛି ଆଜି ନୂଆ ବର୍ଷରେ। ତେଣୁ ଆମର ଗୋଟେ ଗେଟ୍ ଟୁଗେଦର ଚାଲିଛି। ଆଜି ସକାଳୁ ମୁଁ ଖାଇସାରିଲିଣି ଫାଷ୍ଟ ଅରୁଆ ଡାଲମା ଟିକେ ଖାଇଦେଇଛି ଆଉ ତରକାରୀ ସାଙ୍ଗରେ ଥିଲା ତାପରେ ଆଉ ବଡ଼ାଗୁଡ଼ା ଜିନିଷ ପୋଟଳୀ ପିଠା ଘି ପିଠା ଛେନାପୋଡ଼ ଆଉ ମିଠା ସବୁ ଭେରାଇଟି ଜଲିପି ଅଛି ଛେନାପୋଡ଼ ଅଛି କହି ହଉନି ଏତେ ଜିନିଷ ନାଁଟା ଭୁଲିଗଲିନି ଆଉ ବହୁତ ପ୍ରକାର ଭେରାଇଟି ଆମେ ସବୁ ଖାଇଛୁ ହେଲା। ଆଉ ଆଜି କ'ଣ ଏଠି ହେଉଛି ଆମର ଫିଷ୍ଟ ବାର୍ରେ ବହୁତ ଦିନ ହେଲା ହେଇନଥିଲା। ମୁଁ କହୁଥିଲି ଟିକେ ଚିକେନ୍ କର ହଁ ଆମେ ଖାଇଦବା ଆଡଜଷ୍ଟ କରିଦବା ସାଧା ଅରୁଆ ଡାଲମା ଆଉ ସାମ୍ବ ଦଶମୀରେ ଆମର ନୟୁଗଞ୍ଜ ଛକରୁ ସ୍ତ୍ରୀ ଲୋକ ମଟନ କାଟି ନେଲେଣି ମଟନ କାଟି କୋଉଠୁ ନେଲେ ମଟନ ଚିକେନ ମାଛ ବୋଇକି ନଉଛନ୍ତି ଖାଇବେ ବୋଲି ତମେ କହୁଛ ମୁସଲମାନ ଓଡ଼ିଆ
ସବୁ ତ ଚା ପି ଦେଲେଣି ଆଉ ତିନିଟା ବାକି ଅଛି ଆଉ ଆମେ ପିଇବୁ ଆଉ ତିନି ଜଣ ଆଉ ସେ ପଳେଇଲାଣି କ'ଣ ସେ ଝିଲି ଆମ ସ୍କୁଲ ଚା ଦଳ ଯେତେ ଲୋକ ଚା କରନ୍ତୁ ଓଃ ଏକ ନମ୍ବର ଚା ଫାଷ୍ଟ କ୍ଲାସ ଚା ସିଏ ଏତେ ବଢିଆ କରିବ ଚା ମନ ଶାନ୍ତି ହେଇଯିବ ସ୍ପେଶାଲ ଚା କରିଛନ୍ତି ଆମ ସମସ୍ତଙ୍କ ପାଇଁ ଆମେ ଚା ପିଉଛୁ ଆମେ ଟିକେ ଥଣ୍ଡା ହେଇଗଲା ଭଳିଆ ଫିଲ୍ ହେଉଛି କହୁଛନ୍ତି ହଉ ମୁଁ କରିଦେବି ଆଉ ଥରେ ଗରମ ଆଉ ଶାନ୍ତି ଲାଗିବ ଅଧା ପକେଇଛି ଆରେ ଦହିଟା ପା ପଡିବ ବୁଝିପାରୁନି ଦହି ପଡିନି ଦହି ଆମ୍ବୁଲ ପୁରା ଆମର ଦେଶୀ ରୋଷେଇ ହଉଛି ପୁରା ପିଓର ଚୁଲି ପିଓର ଜାଳ ଦେଶୀ ଗୀତ ସବୁ ତ ଦେଶୀ ହେଲା ଆଉ ବାବା ହେଇଗଲେ ସାନ ଭାଇ ଗୀତ କିଏ ବୋଲୁଛନ୍ତି ମୋ ସାଙ୍ଗ ଗାଇଛି ପା ବଢିଆ ଗାଉଛନ୍ତି ଆଉ ଇସ୍କି ବଢିଆ ଧୂଆଁ ହଉଛି ଆଜି ଟେଷ୍ଟି ଟେଷ୍ଟି ରୋଷେଇ ହବ ଦଉଛି ଟିକେ ଫୁଙ୍କ ଦେଖିବା କେତେ ଥର ଟିକେ ଦେଇ ଫୁଙ୍କରେ ଜଳୁଛି ଏଇ ଫୁଙ୍କାରେ ଫୁଙ୍କି ଫୁଙ୍କି ଜଳିଲା ଟୁଇଙ୍କିଲି ଖାନା ନଗେଇ ନା ନହେଲେ ଯାଇଥାନ୍ତା ସରି ଖାଦ୍ୟ ରେଡି ସମସ୍ତେ ଡାଲମା ପକେଇଲେ କଣ ହବ ସେ ଖାଇବନି କ୍ଷୀର ହଁ କୋଉ ପାଖରେ କ୍ଷୀର ଅଛି ବା କଣ କହିଲା କାନ ଅଛି ପାଣି ବୋତଲ ସେଭଳିଆ
Kemudian telepon.